sebe au ebe. Mam kimi de bonchu bo puo jiyo bekkar ek roigla. Motile ek sabu bela kam kore roch. Mu to kwar jai par. Ha. Sami to perle seigla. Sharadan ko pai nua jibano. Mentharajpur bus tragedy re godo horai thile Sharada. Argus re khabar prasarana pare lagila kutrim godo. Masak madhyare puni chalibe Sharada. ମୋର ଗାଁରେ ଗୋଟେ ଗଣ୍ଠି ପନ୍ଦା ହେଲା ଗଲି ଗଲୁକୁ ବସ୍ରେ କରେଣ୍ଟ ଲାଗିଲା କରେଣ୍ଟ ଲାଗିଲୁକୁ ମେଡ଼ିକାଲରେ ଥିଲି ମେଡ଼ିକାଲ ଦେଇଥିଲୁକୁ ଛଅ ସାତ ଦିନ ପରେ ମୋତେ କହିଲେ ଯେ ସେ ଗୋଟେ ଦୁଇଟା ଗୋଡ଼ କଟା ହେଇଛି ବୋଲି ଦୁଇଟା ଗୋଡ଼ କଟା ହେଇଛି ବୋଲି ନାଇଁ ମୁଁ ମନା କଲି ନାଇଁ କାଟିବାକୁ ହେବନି ବୋଲି ମୁଁ କହିଲି ନାଇଁ ତାଙ୍କୁ କହିଲେ ଯେ ନାଇଁ ଗୋଡ଼ କାଟିଲେ ଜୀବନଟା ରହିବ ଭଲ ରହିବୁ ଗୁଡ଼ ମିଳିବେ ଆଉ ପିଲାମଣ ଚାକିରି ଦେବେ ଆଉ ପଇସା ପତ୍ର ସବୁ ମିଳିବ ନା ଗୁଡ଼ ପକେଇଲେ ଭଲ ବୋଲି କହିଲେ ଗୁଡ଼ ପକେଇଲାଠୁ ଭଲ ଲାଗୁଛି ଏବେ ହେଲେ ଗୁଡ଼ ଚାଲିବା ପରେ ମାସେ ଦୁଇ ମାସ ଲାଗିବ ବୋଲି କହୁଛି ଅର୍ଗସରେ ଖବର ପ୍ରସାରଣ ପରେ ତପ୍ତରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରକୁ ଅଣାଯାଇ ଡି ଶାରଦା ରେଡ୍ଡିଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି ବର୍ତ୍ତମାନ ସେ ଠିଆ ହୋଇପାରୁଛନ୍ତି ଗୋଟିଏ ମାସ ପରେ ଚାଲିବା ଆରମ୍ଭ କରିବେ ଫେବୃଆରୀ 9, 2020 ମସିହା ଗୋଳନ୍ଥରାରୁ କିଛି ଲୋକ ସିଲ୍କ ସିଟି ନାମକ ଏକ ବସ୍ରେ ନିର୍ବନ୍ଧ ପାଇଁ କନ୍ୟାଘର ଚିକରକଡ଼ାକୁ ଯାଉଥିବା ବେଳେ ମେଣ୍ଢରାଜପୁର ରାସ୍ତାରେ ଛକି ରହିଥିଲା ମୃତ୍ୟୁ 11 KV ବିଦ୍ୟୁତ ତାର ଲାଗିଯିବାରୁ ଜଳିଯାଇଥିଲା ବସ୍ ବିଦ୍ୟୁତ ସଂସ୍ପର୍ଶରେ ଆସି 12 ଜଣଙ୍କର ମୃତ୍ୟୁ ହୋଇଥିଲା ଆହତ ହୋଇଥିଲେ 39 ଜଣ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏହି ଲୋକମାନେ ଏବେ ପଙ୍ଗୁ ଏମାନଙ୍କ ଭିତରେ ଥିଲେ ଶାରଦା ଶାରଦାଙ୍କ ସିନା କୃତ୍ରିମ ଗୋଡ଼ ଲାଗିଛି ଅନ୍ୟମାନଙ୍କ କ୍ଷତ ତ ଶୁଖିଛି ହେଲେ ଲୁହ ଶୁଖିନି ମୁଁ ବଢ଼େଇଥିଲା ମା ବାପାକୁ ଦେଶ ଯାଇକି କଷ୍ଟ ବଢ଼ିକି ମା ବାପାକୁ ପୋଷିବାକୁ ଥିଲି ଭାଇ ନା ଏମିତିର ଦୁର୍ଘଟଣା ହେଇଗଲା ଯେ କାମକୁ ମୁଁ ହୋଇପାରିଲିନି କାମ କରିପାରିବିନି ଭାଇ ନା ଆଜ୍ଞା ସେତେବେଳେ ଯେଉଁ ହେଇଥିଲା ଘଟଣାସ୍ଥଳରେ ସେତେବେଳେ MLO MP ପରିବହନ ମନ୍ତ୍ରୀ ସମସ୍ତେ ଆସିଥିଲେ ଘର ପାଖକୁ ମୁଁ ଦେଖିଛି ମଧ୍ୟ ସେମାନେ କହିଥିଲେ ତୁମକୁ ଗୋଟେ ଗୋଟେ ଚାକିରି ଆଉ ସହାୟତା ମିଳିବ କିଛି ଟେନସନ୍ ନେଇନି ମା ଟିକେ ଭଲରେ ରହିଥାଅ ଆଉ ଯାହା ମେଡ଼ିକାଲରେ ଅଛନ୍ତି ସେମାନଙ୍କୁ ଆମେ ଦେଖୁଛୁ ମୃତମାନଙ୍କୁ ଗୋଟେ ଗୋଟେ ଚାକିରି ହେଇଥିଲେ ଆମ ଭଲ ହେଇଥାନ୍ତା ଆଉ କ୍ଷତି ଯେଉଁମାନେ ଇଞ୍ଜୁର ହେଇଛନ୍ତି ଯେଉଁମାନେ ହାତ ଲୋକ ଅଛନ୍ତି ସେମାନଙ୍କୁ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଦାବିରେ ବସିଛନ୍ତି ଆଉ ଶାରଦା ସିନା ସହାୟତା ପାଇଲେ ହେଲେ ଅନ୍ୟମାନଙ୍କୁ କେବେ ଘୋଷଣା ପରେ ସହାୟତା ମିଳିଲା କି ନାହିଁ ତାହାର ତଦାରଖ କରାଯିବା ଦାୟିତ୍ୱ ପ୍ରଶାସନର ନୁହେଁ କି ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଯେଉଁ ଅଘଟଣ ହେଲା ତାର ମୂଲ୍ୟ କ'ଣ ମାତ୍ର 25,000 ଘଟଣାର ମାସକ ଯାଏ ନେତା ମନ୍ତ୍ରୀ ଗାଁକୁ ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଗଲା କୁଆଡ଼େ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍